estás aquí, estás aquí, naste. Muy bien. गोटे सेक्रेटरी पोस्ट दे कि अध्यक्ष कहले जे आपण कर किसी दस्खत बाकी अच्छे आपण को आंचलिक कार्यालय को जीवा को पड़िबो तो सेठो मु ताको सहित माने गली ताको बाइक रे गला परे से मते सेठा को न नै कि आ गोटे रूम को नै गले नै कि सेठी मो सहित माने खराब व्यवहार करले କହିକି ତାଙ୍କୁ ଷ୍ଟେସନ ଛକରୁ ନେଇଗଲେ ରେଜିନାଲ ପରିବର୍ତ୍ତେ ତାଙ୍କର ସେଠି ଯେଉଁ ବାଲେଶ୍ୱର ଯେଉଁ ଘର ଅଛି ସେଠିକୁ ନେଇ ଦୁନିଆ ତାଙ୍କ ସାଥିର ଦୁର୍ବ୍ୟବହାର କଲେ ହାତ ଗୋଡ଼ ଧରିକି କାନ୍ଦିକି ବହୁ କଷ୍ଟରେ ସେଠିକୁ ଆସିଛନ୍ତି ଆସିଲା ପରେ କାନ୍ଦିକି ମୁଁ ସବୁ ଘଟଣା କହିଲେ ଘଟଣା କହିଲା ପରେ ଆମେ ଯେହେତୁ ଆମେ କଲେଜରେ ଚାକିରି କରୁଛୁ ଶିକ୍ଷାନୁଷ୍ଠାନରେ ଚାକିରି କରୁଛୁ ଆମେ ନିରବ ଟିକେ ରହିଲୁ ପୁଣି ଏ କଲେଜ ଗଲେ ପୁଣି ତାଙ୍କୁ ବାରମ୍ବାର ଧମକ ଦେଲେ ଯଦି ଆପଣ ଏ କଥା କାହାକୁ କହିଦିଅନ୍ତି ଆପଣଙ୍କର ଚାକିରି ରହିବନି ପୁଣି ତାଙ୍କୁ ଆରମ୍ଭ କଲେ ଆପଣ କୁହନ୍ତୁ କେଉଁଠିକି ଯିବେ ବାଲେଶ୍ୱର ଆଉ ଥରେ ଯିବା ନା ଏ କଲେଜକୁ କେହି ଛୁଟି ବେଳରେ ଆସିବେ ଇଏ ପୁଣି କିଛି ନ କହିକି ପଳେଇ ଆସିକି ମୋତେ ସବୁ ଘଟଣା କଲେ ଆମେ ନିରବ ରହିଲେ ନିରବ ରହିଲା ଭିତରେ ଆଉ କଲେଜ ଗଲେ ନାହିଁ ଏଇ 20 ତାରିଖର କଲେଜ ଯାଇଥିଲେ କଲେଜରେ ଗଲାବେଳକୁ ପଚାରିଲେ ସାର୍ ମୁଁ ସାଇନ୍ କରିବି ନା ଆପଣଙ୍କର ଆଉ ଚାକିରି ନାହିଁ ମୁଁ ସେ କାଗଜପତ୍ର ସବୁ ପଠାଇ ଦେଇଛି ତାପରେ ଆମେ ଯାଇକି ଥାନାରେ ଅଭିଯୋଗ କଲୁ